ଆରେ ଆଜି ମୋର ମନ ବଡ଼ ଖୁସି ଲାଗୁଛି। ଆଜି ମୋର ମନ ପିଲାଦିନର ସାଥୀ ଫେରି ଆସିଲା। ଆଜିକୁ ପ୍ରାୟ 16 ବର୍ଷ ବିତିଗଲା। ଏଇ ଆଖିଟା ଆଜି ନାଚି ଉଠେ କାହିଁ ମୋର ଏବେ ନିଆଖି। କାହିଁ ଏମିତି ଲାଗୁଛି କାହିଁ ଏମିତି ଲାଗୁଛି ସତେ ପାରିବି କି ଦେବି। ସନା ଛନିଆ ଲାଗୁଛି ଆଜି ସନା ଛନିଆ ଲାଗୁଛି ଆଜି
ଆଉ ଟିକେ ସମୟ ଗଲା ପରେ ମୋ ସାନ ବାବୁଙ୍କ ପାଖକୁ ଆସିଯିବେ।